ଇଏ ଗୋଟେ ଖାଲି ଭୋଟ୍ଟା ଖାଲି ଅଛି ପରଦିନ ଗୋଟେ ଧୂଆଁ ବାଣ ଚାଷୀଙ୍କୁ ହାତେଇବା ପାଇଁ। ଚାଷୀ ଉପରେ ତ ଆମେ ସମସ୍ତେ ଏକାଠି ବିଜେପି ବିଜେଡ଼ି ଆମେ ଓ କଲୁ। ଦିନେ ଗଲା, ଦୁଇ ଦିନ ଗଲା, ତିନି ଗଲା, ଆଜି ହେଉଛି ଲାଷ୍ଟ ଆପ୍ରିପିଏସନ୍ ବିଲ୍ ଆଜି ଅଛି। ତାକୁ ସମୟ ଗୁଡ଼ାକ ବେକାର କାହିଁ ବରବାଦ କରୁଛ? ଚାଷୀଙ୍କର ତ ନବୀନ ପଟ୍ଟନାୟକ ଶୁଣିଲାନି। ମୁଁ ଯାଇଥିଲି ପଦ୍ମପୁର, ସେଠି ଯେଉଁଭଳିଆ ଖର୍ଚ୍ଚ ହେଉଛି ଗଣତନ୍ତ୍ର ଆଉ ଅଛି? ଇଲେକ୍ସନ୍ କମିଶନ ଜଳକା, ଏସ୍ପି ସେଠି ଜଳକା, କଲେକ୍ଟର ସେଠି କଣା, କିଛି ନାହିଁ। ପଇସା ଗୁଡ଼ାକ ଯେଉଁଭଳିଆ ବଣ୍ଟା ହେଉଛି ସେଠି କ'ଣ ବଣ୍ଟା ହେବା କଥା? ଏ ଆଉ ଛାତ୍ର ସମାଜ କେହି ବାହାର ନିଏ? ଯିଏ ନବୀନଠୁ ଟିକେଟ୍ ପାଇବ ସେଇ ଯାଅ, ଏଗୁଡ଼ା କ'ଣ କଥା? 40-50 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ବିଜେପି, ତା ପଛରେ ଗୋଡ଼ଉଛି ଦଳୀୟ ଧର୍ମେନ୍ଦ୍ର କାମକୁ ନୁହଁ। ଆଜି ଫେରେ ଯାଉଛନ୍ତି ଘର ଘର ଲୋକ ବୁଢ଼ା ହେଇକି ଆସୁଛନ୍ତି, ଚାରିଆଡ଼େ ଖାଲି ଖାଇବା, ଚାରିଆଡ଼େ ମଦ, ଚାରିଆଡ଼େ ମାଂସ, ଚାରିଆଡ଼େ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ କାଲି ଆସିଲି, ଚାରିଆଡ଼େ ରୋଷେଇ, ଚାରିଆଡ଼େ ଲୋକ, ଯୁଆଡ଼େ ଦେଖିବ ଖାଲି ନେଳି ଶଙ୍ଖ। ଆଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥାଇକି ମଧ୍ୟ ଆଙ୍କ ପଦ୍ମ କିଛି ନାହିଁ, ବରଂ ଆମ ହାତ ଉଡ଼ୁଛି ଚାରିଆଡ଼େ। ଭୟଙ୍କର ସେଠି କ'ଣ ଇଲେକ୍ସନ୍ ହେଉଛି? ସେ କରୁଛି ତାର ଡ୍ରାମା, ଦୁଇ ଦଳ ଯାକ ଡ୍ରାମା କରୁଛନ୍ତି, ବିଜେଡ଼ି ବିଜେପି। ବିଜେପି କହିଲା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ସିଲେକ୍ଟ କରିବା କଥା, ସେ ନେଇକିରି ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଚାଷୀ ବୀମା ଯୋଜନା ପଇସା ଦେବେ, କୁଆଡ଼େ ଗଲା? ଇଏ କହୁଛନ୍ତି ସେ ଦେଇନାହାନ୍ତି, ସେ କହୁଛନ୍ତି ଆମେ ସେ କଲୁନି, ସେଣ୍ଟର କଲୁନି। ଏ ଦୁଇ ଜଣ ଯାକ କାଦୁଅ ଫଙ୍କା ଫଙ୍କି ହେଉଛନ୍ତି, କୁଣ୍ଡିଆ କୁଣ୍ଡି, କେବଳ ଡ୍ରାମା। ଆଜି ଶେଷ ଦିନ ବିଧାନସଭା, କୋଶ୍ଚିନ୍ଟି କେବଳ ମୋରି ହେଇଛି ଅନ୍ଧ ଭାଇ ଭଉଣୀମାନଙ୍କ ବିଷୟରେ, ମୁକ ଭାଇମାନଙ୍କ ବିଷୟରେ ଅଶୋକ ପଣ୍ଡା କେବଳ ଉତ୍ତର ଦେଇଛନ୍ତି, ଆଉ ହେଇପାରିଲେନି, ହାଉସ୍ 11:30 ପର୍ଯ୍ୟନ୍ତ ବନ୍ଦ ହେଲା। ଏଇ ମୌକାରେ ମୁଁ କହିଦେବାକୁ ଚାହେଁ, ନବୀନ ବାବୁ, ତେବେ ଗଲା 4 ବର୍ଷରେ 2000 କୋଟି ଟଙ୍କା ବରବାଦ କରିଛ ଆମ ଓଡ଼ିଶା ଜନସାଧାରଣଙ୍କ ପଇସା। ତୁମେ ଏଇଠି କରିଥିଲ, ଏଇ ଆମ୍ବାନୀ ଆସିଥିଲା, ଆଦାନୀ ଆସିଥିଲା, ଏଇ ଟାଟା ଆସିଥିଲା, ଏଇ ମିତ୍ତଲ ଆସିଥିଲା, ସମସ୍ତେ ଆସିଥିଲେ। ଗୋଟେ କମର୍ସିଆଲ କଲ, ତାପରେ କଲ ହାଇଦ୍ରାବାଦରେ କଲ, ମାଡ୍ରାସରେ କଲ, କଲ ବାଙ୍ଗାଲୋରରେ କଲ, କଲ ବମ୍ବେରେ କଲ, କଲ ଦିଲ୍ଲୀରେ କଲ, କଲ ଇଣ୍ଡିଆ ବାହାରେ ଯାଇକି ଗୋଟେ ମୁସଲମାନ କଣ୍ଟ୍ରିରେ କଲ, ହେଲା କମର୍ସିଆଲଟା ହେଲାନି। ଫେର କରିଛ 2 ଦିନ ତଳେ, କହୁଛ 3 ଲକ୍ଷ, 3 ଲକ୍ଷ ଏଗ୍ରିମେଣ୍ଟ କରିସାରିଲେଣି କେଉଁଠି? ଆଉ ଆଗରୁ 217 ଏଗ୍ରିମେଣ୍ଟ ହେଇଥିଲା, କୁଆଡ଼େ ଗଲା? ମାନିବାକୁ ପଡ଼ିବ ଜାନକି ପଟ୍ଟନା, 1000 ଦିନ 1000 କୋଟି ଆଜି ଠିଆ କରିଦେଇ ଯାଇଛି। ଯାଅ ତୁମେ ରସୁଲଗଡ଼, ଯାଅ ଭଦ୍ରକ, ଯାଅ ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଚାରିଆଡ଼େ ଇଣ୍ଡଷ୍ଟ୍ରି ଠିଆ ହେଇଛି। ଇଏ କମର୍ସିଆଲଟେ କଲଣି 4 ବର୍ଷ ଭିତରେ, 2000 କୋଟି ଟଙ୍କା ବରବାଦ କଲ, କେତେ ପଇସା ତାଙ୍କ ପିଛା ଯାଉଛି? ତାଙ୍କ ଜଳଖିଆରେ, ତାଙ୍କ ଖାଇବାରେ, ତାଙ୍କ ରହିବାରେ, ତାଙ୍କ ପିଇବାରେ, ତାଙ୍କ ସଜେଇବାରେ, କଳାକାର ଆଣି ନାଚ ଗୀତରେ, ଡେକୋରେସନରେ, କେତେ ପଇସା ବରବାଦ କଲଣି? 2000 କୋଟି ଟଙ୍କା ବରବାଦ କଲଣି ନବୀନ ବାବୁ, ସେଥିରେ ଆଉ ବାତନି। ଏ ଚାଷୀମାନଙ୍କ କଥା ଟିକେ ଶୁଣ, ଧାନ କେମିତି ବିକ୍ରି ହେବ, ଠିକ୍ ସମୟରେ ଲୋନ୍ଟା ମିଳିବ, ସାର ମିଳିବ, ପାଣି ମଧ୍ୟ ମିଳିବ, ମାଇନ ଇରିଗେସନ୍ ଚଲାଅ, ଲିଫ୍ଟ ଇରିଗେସନ୍ ଚଲାଅ, କେନାଲରେ ପାଣି ଦିଅ, ଇଆଡ଼େ ନଜର ଦିଅ, ଯେଉଁଥିରେ 1000 ହଜାର ଲକ୍ଷ ଲକ୍ଷ ଲୋକ ବଞ୍ଚିବେ, କୋଟି କୋଟି ଲୋକ। ଆଉ ସେ ଶିଳ୍ପ ନାଁରେ ଆଉ ରହିଲା ବର୍ଷେ, କ'ଣଟା କରି ପକାଇବ? 4 ବର୍ଷରେ ଏତେ ପଇସା ବରବାଦ କଲ, 7ଟା କଲ ମେକ୍ ଇନ୍ ଓଡ଼ିଶା, ଗୋଟାଏ ସେ ଶିଳ୍ପ ଆସି ପାଇଲାନି। କହୁଛ କ'ଣ ନା ଏଗ୍ରିମେଣ୍ଟ କରିଦେଇଛି ମୁଁ, ଚାରିଆଡ଼ୁ ଶିଳ୍ପପତି ପଳେଇ ଆସିବେ, ଫରେନ୍ରୁ ପଳେଇ ଆସିବେ, ଗୋଟାଏ କେହି ଆସିଲେ ନା ଆସିବେ? 4 ବର୍ଷରେ ହେଲାନି, ଗୋଟା ବର୍ଷ ତୁମେ ନେଉଟେଇ ଦେବ? ଇଆଡ଼େ ନବାତି ଏ ଗରିବ ଲୋକଙ୍କ କାମ କରନ୍ତୁ, ଚାଷୀ ମୂଲିଆଙ୍କ କାମ କରନ୍ତୁ, ଛାତ୍ରମାନେ ମାଷ୍ଟର ମାଷ୍ଟର ଆଣି ବୁଲୁଛନ୍ତି ଭୁବନେଶ୍ୱରରେ, କେମିତି ପାଠ ପଢ଼େଇବେ ତାଙ୍କ ଦରମା କଥା ବୁଝନ୍ତୁ, ସ୍କୁଲ ଟିଚରଙ୍କ କଥା ବୁଝନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତାଙ୍କ କଥା ଟିକେ ବୁଝନ୍ତୁ, ଆମେ କେମିତି ବଞ୍ଚିବୁ ଦୁନିଆରେ ସେ ବ୍ୟବସ୍ଥା କର ନବୀନ ବାବୁ। ତୁମେ ଆଉ ଏ ବଡ଼ ବଡ଼ ସ୍ୱପ୍ନ ଆମକୁ ଦେଖାଉନି,
ବଡ଼ ବଡ଼ ଶିଳ୍ପ ଆସି ଅତି ଏଠି ବିନିଯୋଗ କରିବେ, ଏଗୁଡ଼ାକ ଭୁଲ ଧାରଣା।